ନବବିବାହିତା ମହିଳାକୁ ଶାବଳ ଭୁଷି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ। ସୋରଡ଼ା ଥାନା ଅନ୍ତର୍ଗତ ସୋରିଷବିଲି ଗ୍ରାମର ରିଙ୍କି ସ୍ୱାଇଁଙ୍କୁ ସ୍ୱାମୀ ଧୀରେନ୍ଦ୍ର ସ୍ୱାଇଁ ସାମାନ୍ୟ ବଚସାରୁ ଶାବଳରେ ଭୁଷି ହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ଆରମ୍ଭ ହୋଇଥିଲା। ଏହାପରେ ରାଗରେ ଧୀରେନ୍ଦ୍ର ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ରିଙ୍କିଙ୍କ ମା। ଶ୍ୱଶୁର ଫୋନ କଲା ଝିଅ ମରିଗଲା ବୋଲି, ମୁଁ କହିଲି କିଣି ମଲା, ମୁଁ ସତ କଲିନି, ତମେ ଆସ ଆସ କହିଲୁ, ଆଇଲା ବେଳକୁ ଝିଅ ମରିଯାଇଛି, ତାକୁ ଶାବଳ ପକେଇ ଚପୁଡ଼ିକି ମାରିଦେଇଛି ଜଇଁଆ। କିଏ ପାଇଁ ମାରିଛି? ଆମେ ତ ଗୋଟେ ଗାଁରେ, ସିଏ ତ ଗୋଟେ ଗାଁରେ, ଆମେ ଜାଣୁ ମାଡ଼ବଳ ହେଲେ ବାଡ଼ିଆ ପିଟା ସଦାବେଳେ ବାଡ଼ୁଥାଏ ଆଗା। ମୁଁ ଡରିକିରି ଫୋନ କରିକିରି ମୁଁ ଥାନା ବିଷୟରେ ମୁଁ କିଛି ଜାଣିନି, ମୁଁ ଡରିକିରି ଆଗା କିଛି କହୁନଥିଲି। ଘରେ କିଏ ନଥିଲା, ମଲ୍ଲିକୁ ଶାଶୁଶୁରୁ ଗଲେ ଡାକିଲା। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ସୋରଡ଼ାରୁ ସୁମନ ରଣାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ।